ଜିଲ୍ଲାରେ ଏଭଳି ଏକ ଅଘଟଣର ଖବର ଆସୁଛି। ବାଣ ଫୁଟି ତିଗିରିଆ ବାଣେଶ୍ୱରପଡ଼ା ଗାଁର ତିନି ଜଣ ଗୁରୁତର ହୋଇଛନ୍ତି। ତିନି ଜଣଙ୍କ ମଧ୍ୟରେ ଜଣେ ଛୋଟ ଶିଶୁ ଥିବା ସୂଚନା। ତେବେ ସମସ୍ତ ଆହତ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି ତିଗିରିଆରୁ ଯେ ତିଗିରିଆରେ ବାଣ ଭିଡ଼ିବା ବେଳେ ଅଘଟଣ ଘଟିଛି। ବାଣ ଫୁଟି ତିଗିରିଆ ବାଣେଶ୍ୱରପଡ଼ା ଗାଁର ତିନି ଜଣ ଗୁରୁତର ରହିଛନ୍ତି ଆଉ ତାଙ୍କ ମଧ୍ୟରେ ରହିଛନ୍ତି ଏକ ଛୋଟ ଶିଶୁ। ତେବେ ସମସ୍ତ ଆହତ ବର୍ତ୍ତମାନ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଠଗଡ ପ୍ରତିନିଧି ସୁଶାନ୍ତ ସାହୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଅଧିକ ଅପଡେଟ୍ ନେବା। ସୁଶାନ୍ତ, ଯୋଉ ଖବର ଆସି ପହଞ୍ଚୁଛି ଯେ ବାଣ ଭିଡ଼ୁଥିବା ବେଳେ ଏଭଳି ଏକ ଅଘଟଣର ଖବର ଆସୁଛି, ତିନି ଜଣଙ୍କ ମଧ୍ୟରେ ଛୋଟ ଶିଶୁ ରହିଛନ୍ତି, ସମସ୍ତଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଉଛି, ଆଉ କିଛି ତଥ୍ୟ ସାମ୍ନାକୁ ଆସୁଛି ଏ ବାବଦରେ ସୁଶାନ୍ତ? ଓକେ, ଖୁବ୍ ଶୀଘ୍ର ଯୋଡ଼ିବା ଆମ ପ୍ରତିନିଧି ସୁଶାନ୍ତ ସାହୁଙ୍କ ସହିତ ଏବେ ଅଧିକ ଖବର ମଧ୍ୟ ନେବା। ଯାହା ଖବର ଆସୁଛି ବାଣଫୁଟି ତିଗିରିଆ ବାଣେଶ୍ୱରପଡ଼ା ଗାଁରେ ତିନି ଜଣ ଆହତ ହୋଇଛନ୍ତି, ତିନି ଜଣଙ୍କ ମଧ୍ୟରେ ଜଣେ ଛୋଟ ଶିଶୁ ଥିବା ମଧ୍ୟ ସୂଚନା ମିଳିଛି। ରାତି ପାଇଲେ ଦୀପାବଳି, ବାଣ ତିଆରି ପାଇଁ ପୁରା ପ୍ରସ୍ତୁତି ଜୋରସୋରରେ ଚାଲିଛି। ମାର୍କେଟରେ ମଧ୍ୟ ସବୁଜ ବାଣ ପାଇଁ କୋଟି ନା କୋଟି ସରକାର ଅନୁମତି ଦେଇଛନ୍ତି, କିନ୍ତୁ ଆରି ଭିତରେ ଏକ ଅଘଟଣର ଖବର ଆସୁଛି ତିଗିରିଆରୁ ଯେ କେଉଁଭଳି ଭାବେ ବାଣ ଭିଡ଼ୁଥିବା ସମୟରେ ଏଭଳି ଏକ ଅଘଟଣର ଖବର ଆସୁଛି, କ'ଣ ରହିଛି ପୁରା ଘଟଣା, ଅଧିକ ଆଲୋଚନା କରିବା ସୁଶାନ୍ତ ସାହୁ ଆଠଗଡ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୁଶାନ୍ତ, ତିନି ଜଣ ଆହତ ହୋଇଛନ୍ତି ବାଣ ଭିଡ଼ୁଥିବା ସମୟରେ, ଯେଉଁ ଅଘଟଣ ଘଟିଛି କେତେବେଳର ସମୟର ଘଟଣା ଏବଂ ଆହତମାନେ ବର୍ତ୍ତମାନ ସୁରକ୍ଷିତ ନା ନାହିଁ, ତାଙ୍କ ସ୍ୱାସ୍ଥ୍ୟବସ୍ଥା କ'ଣ, ଡିଟେଲ୍ସରେ କୁହନ୍ତୁ ସୁଶାନ୍ତ। ଦେଖନ୍ତୁ ନିବେଦିତା, ଆମେ ଯଦି କହିବା ଯେ ତିଗିରିଆ ଥାନା ଅଧୀନ ଯୋଉ ବାଣେଶ୍ୱରପଡ଼ା ଗ୍ରାମ ରହିଛି, ବେଆଇନ ଭାବେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ବେଆଇନ ଭାବେ ବାଣ ପ୍ରସ୍ତୁତ କରାଯାଉଥିଲା, ଯାହାଫଳରେ ଦୁଇ ଜଣ ବାଣ ପ୍ରସ୍ତୁତ କରୁଥିଲେ। ଯେଉଁ ଛୋଟ ଶିଶୁଟି ରହିଛି, ସାମାନ୍ୟ ଏକ ଛୋଟ ଦିଆସିଲ ମାରି ଯାହା ପକେଇ ଯାଇଥିଲା ଯାହା ସୂଚନା ମିଳୁଛି, ଯାହାଫଳରେ ବାଣ ଫୁଟିଥିଲା। ତିନି ଜଣ ସମ୍ପୂର୍ଣ୍ଣ ଭାବେ ଗୁରୁତର ଆହତ ହୋଇ କଟକରେ ବର୍ତ୍ତମାନ ଚିକିତ୍ସାଧୀନ ହେଉଥିବା କଥା ତିଗିରିଆ ଥାନା ଅଧିକାରୀ ଯାହା ଆମକୁ ସୂଚନା ଦେଇଛନ୍ତି। ଆମେ ଯଦି ଗୋଟେ କଥା କହିବା, ଯେଉଁ ସରକାରଙ୍କର ରହିଛି ବାଣ ନିୟମକୁ ତିଗିରିଆର ଯଦି ଦେଖିବା, ପୁରୁଣା ତିଗିରିଆ ହେଉ ସମ୍ପୂର୍ଣ୍ଣ ଭାବରେ ବେଆଇନର ଏକ ବାଣ କାରଖାନା ଏଠି ଚାଲିଛି, ଯାହାଫଳରେ ପୋଲିସ ଦେଖି ମଧ୍ୟ ଆଖି ବୁଜି ଦେଉଛି। ଯଦି କହିବା କେଉଁଠି ନା କେଉଁଠି ତିଗିରିଆ ଅଞ୍ଚଳ ସାରା ବର୍ଷ ଦୀପାବଳି କି ବାଣ ବେପାର କରିଥାଏ ବେଆଇନ ଭାବରେ, ପୂର୍ବରୁ ମଧ୍ୟ ନଜର ରହିଛି ତିଗିରିଆ ଅଞ୍ଚଳରେ ବେଆଇନ ବାଣ ଫୁଟି ମୃତାହତ ମଧ୍ୟ ହୋଇଛନ୍ତି। କିନ୍ତୁ ଯଦି ଏଥରକ କଥା ଦେଖିବା, ଯେ ବେଆଇନ ବାଣ ଫୁଟିଥିଲା, ବାଣ ଫୁଟିବା ଫଳରେ ତିନି ଜଣ ଗୁରୁତର ଆହତ ହୋଇଥିଲେ ଏବଂ କଟକ ଏସ୍ସିବି ଯାଇ ଚିକିତ୍ସାଧୀନ ହେଉଛନ୍ତି, ଯାହା ଖବର ଆସି ପହଞ୍ଚିଛି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ସେଇ ଯୋଉ ବାଣେଶ୍ୱରପଡ଼ା ଗ୍ରାମ ରହିଛି ଆଖପାଖ ଗ୍ରାମ ଗୁଡ଼ିକରେ ମଧ୍ୟ ବେଆଇନର ବାଣ ପ୍ରସ୍ତୁତି ଯାହା ହେଇଛି ଘରେ ଘରେ ଲୁଚାଇ ରଖାଯାଇଛି, ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ନିବେଦିତା। ଓକେ, ପୋଲିସ ତଦନ୍ତ ଜାରି ରଖିଛି, ବେଆଇନ ବାଣ ପ୍ରସ୍ତୁତ କରାଯାଉଥିବା ସମୟରେ ଏଭଳି ଏକ ଅଘଟଣ ଘଟିଛି, ତିନି ଜଣ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ମଧ୍ୟରେ ଏକ ଛୋଟ ଶିଶୁଟିଏ ମଧ୍ୟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସାହୁ ଆଠଗଡ଼ ପ୍ରତିନିଧି ଏ ବାବଦରେ ଆଲୋଚନା କରୁଥିଲେ।